ହଟୁନି ରହସ୍ୟ, ମିଳୁନି ପରିଚୟ, ହରଡ଼ ଘଣାରେ ପଡ଼ିଛି ପୋଲିସ। ଚାଳା ଫାଣ୍ଡିରେ ସିଜ୍ ଗାଡ଼ି ଭିତରୁ ମହିଳାଙ୍କ କଙ୍କାଳ ମିଳିବା ଘଟଣା, କଙ୍କାଳ ପଛର ରହସ୍ୟ କ'ଣ, ମିଳିଥିବା କଙ୍କାଳର ପରିଚୟ କ'ଣ, ସିଜ୍ ଗାଡ଼ି ଭିତରକୁ କଙ୍କାଳ ଆସିଲା କେମିତି, ଫାଣ୍ଡି ଭିତରେ ଥିବା ପୋଲିସ କର୍ମଚାରୀ ଜାଣିପାରିଲେନି କାହିଁକି, ଏସବୁ ପ୍ରଶ୍ନର ଉତ୍ତର ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି କମିଶନରେଟ୍ ପୋଲିସ। ଏହି ଘଟଣାକୁ ଦୁଇ ମାସ ବିତିବାକୁ ବସିଥିବା ବେଳେ ବାହାଦୁର କମିଶନରେଟ୍ ପୋଲିସର ବାପିଆ କଥାକୁ ନେଇ ଉଠିଲାଣି ପ୍ରଶ୍ନ। ଅନ୍ୟପଟେ ତଦନ୍ତ ଆଳରେ କଙ୍କାଳର ମେଡିକାଲ ରିପୋର୍ଟ ଓ ଆନୁମାନିକ ସ୍କେଚ୍ ପାଖରେ ହିଁ ଅଟକିଛି ପୋଲିସ। ଫାଣ୍ଡି ପରିସରରୁ ମିଳିଥିବା କଙ୍କାଳକୁ ନେଇ ଏବେ ଅନେକ କଳ୍ପନା ଜଳ୍ପନା, କେହି କେହି ଏହାକୁ ଦୁଷ୍କର୍ମ ପରେ ହତ୍ୟା କହୁଥିବା ବେଳେ କେହି ହାଜତ ମୃତ୍ୟୁର ଆଖ୍ୟା ଦେଉଛନ୍ତି। ପୋଲିସ ଜଣେ ମାନସିକ ବିକୃତଗ୍ରସ୍ତ ମହିଳାଙ୍କ ମୃତଦେହ ହୋଇଥାଇପାରେ ବୋଲି ପ୍ରତିକ୍ରିୟା ରଖିଛି। ଏହା ଭିତରେ ଜାରି ହୋଇଥିବା ପୋଷ୍ଟରକୁ ରାଜ୍ୟର ସମସ୍ତ ଜିଲ୍ଲାକୁ ପଠାଯିବା ସହ ଅଧିକ ମାତ୍ରାରେ ପ୍ରଚାର ପ୍ରସାର କରାଯିବା ସହ ଅପହରଣ ଓ ନିଖୋଜ ଡାଟାକୁ ପୋଲିସ ଅନୁଧ୍ୟାନ କରାଉଥିବା କଥା କହିଛନ୍ତି ଭୁବନେଶ୍ୱର ଡିସିପି। ନାଇଁ, ବିଭିନ୍ନ ଜାଗାରେ ପୋଷ୍ଟର ମାରୁଛୁ, ବିଭିନ୍ନ ଜାଗାକୁ ମାରୁଛୁ ମଧ୍ୟ, ଏବଂ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଆମେ ପଠାଇଛୁ। ଆମେ ଅପେକ୍ଷା କରୁଛୁ କୌଣସି ସୂଚନା ଆସିବ, ଖବର ଆସିଲା ଏପର୍ଯ୍ୟନ୍ତ ଖବର କିଛି ଆସି ନାହିଁ। ଅଧିକ ପୋଷ୍ଟର ମାରିବାର ଆବଶ୍ୟକତା ରହିଛି, ଦେଖିବ ଆବଶ୍ୟକତା ପଡ଼ିଲେ ଆମେ ଅଧିକ ପୋଷ୍ଟର କରାଗଲାଣି କି ନାହିଁ। ଆମେ ସବୁ ମିସିଂ ଡାଟା ଯେଉଁ ସେଇ ରିଲେଭେଣ୍ଟ ପିରିୟଡ଼ର ଆମେ କଲେକ୍ସନ କରୁଛୁ, ଭେରିଫିକେସନ ମଧ୍ୟ କରୁଛୁ। ଅନ୍ୟପଟେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ କହିବା ଅନୁସାରେ 100ରୁ ଅଧିକ ନିଖୋଜ ଓ ଅପହରଣ ଘଟଣାକୁ ପୋଲିସ ଅନୁଧ୍ୟାନ କରିସାରିଛି। ପୋଷ୍ଟର ମରାଯିବା ପରେ 10ରୁ 11 ଜଣଙ୍କ କଲ୍ ପୋଲିସ ପାଖକୁ ଆସିଛି। ଏହାସହ ଖୋର୍ଦ୍ଧାର ଗୋହିରା ଅଞ୍ଚଳରୁ ଆସିଥିବା ଏକ ଫୋନ୍ କଲ୍ ଏବଂ ପୋଲିସକୁ ଦିଆଯାଇଥିବା ସୂଚନାକୁ ଗୁରୁତର ସହ ବିଚାରକୁ ନେଉଛି ପୋଲିସ। ମିଳିଥିବା କଙ୍କାଳର ମେଡିକାଲ ରିପୋର୍ଟରୁ ସମ୍ପୃକ୍ତ ମହିଳାଙ୍କର ଯକ୍ଷ୍ମା ରୋଗ ଥିବା ଜଣାପଡ଼ିଛି, ଏଥିପାଇଁ ବିଭିନ୍ନ ମେଡିକାଲର ରିପୋର୍ଟକୁ ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ଏହାସହ ଖୋର୍ଦ୍ଧା ଜିଲ୍ଲାକୁ ଅଧିକ ଫୋକସ୍ କରାଯାଇଥିବା କଥା କହିଛନ୍ତି କମିଶନରେଟ୍ ପୋଲିସ। ଏସବୁ ଭିତରେ କେବେ ଜାଁଳା ଫାଣ୍ଡିରୁ ମିଳିଥିବା କଙ୍କାଳର ପରିଚୟ ସାମ୍ନାକୁ ଆଣି ପୋଲିସ ପୁଣି ଥରେ ସାଧାରଣ ଲୋକଙ୍କର ବିଶ୍ୱାସ ଭାଜନ କରୁଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।